ଲୁଲୁ ମହାପାତ୍ର ରାଜ୍ୟ କଂଗ୍ରେସର ସେ ଥିଲେ ଧ୍ରୁବ ତାରା ରାଜ୍ୟ ରାଜନୀତିରେ ସେ ଥିଲେ ବେଫିକର ବାଦଶାହ ଯୁବଗୋଷ୍ଠୀ ପାଇଁ ସେ ଥିଲେ ମାର୍ଗଦର୍ଶକ ରାଜନୀତିରେ ସାଂଗଠନିକ ତାକତ ନିଆରା ଷ୍ଟାଇଲ ଓ ଅନ୍ଦାଜ ସହ ସ୍ପଷ୍ଟବାଦିତା ତାଙ୍କ ପାଇଁ ଆଣିଦେଇଥିଲା ଭିନ୍ନ ଏକ ପରିଚୟ ଲୁଲୁଙ୍କ ରାଜନୈତିକ କ୍ୟାରିୟରରେ ଅନେକ ଝଡ଼ ଝଞ୍ଜା ଆସିଛି ମାତ୍ର ସେ କେବେ ବି ଧୈର୍ଯ୍ୟ ହରାଇ ନାହାନ୍ତି ଖାଲି ରାଜନୈତିକ ମଇଦାନ ନୁହେଁ ଜୀବନର ଯୁଦ୍ଧକ୍ଷେତ୍ରରେ ବି ଲଢ଼ିଥିଲେ ଦୁଇ ଦୁଇ ଥର 2002 ମସିହାରେ ଦୁର୍ଘଟଣାରେ ଗୋଡ଼ ଅଣ୍ଟା ଓ ଛାତି ପଞ୍ଜରା ଭାଙ୍ଗି ଯାଇଥିଲା ଆଖି ବି ବାହାରି ଆସିଥିଲା ଗାଡ଼ି କଟାଯାଇ ତାଙ୍କୁ ବାହାରକୁ ଅଣାଗଲା ବର୍ଷେରୁ ଅଧିକ ସମୟ ଧରି ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ ଲୁଲୁ ପୁଣି ଫେରିଥିଲେ ରାଜନୈତିକ କର୍ମକ୍ଷେତ୍ରକୁ ଏତିକିବେଳେ ପୁଣି ଥରେ ସାମ୍ନା କଲେ ଆଉ ଏକ ଦୁର୍ଘଟଣାକୁ ସମ୍ବଲପୁରରୁ ଫେରିବା ବାଟରେ ଗଛକୁ ଧକ୍କା ଦେଇଥିଲା ଲୁଲୁଙ୍କ ପାଜେରୋ ଅଣ୍ଟା ଓ ଜଙ୍ଘରେ ଗଭୀର ଆଘାତ କାରଣରୁ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ନିଆଯାଇଥିଲା I am very grieved at the sad demise of Sri Lalitendru Mahapatra. In him, the Congress party has lost an excellent organizer. ମୁଁ କେବଳ ଏତିକି କହିବି ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଗୋଟିଏ ରିଲିଭାନ୍ସ ଥିଲା ଓଡ଼ିଶା ରାଜନୀତିରେ ଏବଂ ଗୋଟିଏ ଦୀର୍ଘ କର୍ମମୟ ଜୀବନର ଅବସାନ ହୋଇଛି ଏବଂ ଆଜି ମଧ୍ୟ ବ୍ରହ୍ମଗିରି ଜନସାଧାରଣଙ୍କର ହୃଦୟରେ ଜଣେ ଲୋକପ୍ରିୟ ନେତା ହିସାବରେ ତାଙ୍କର ଆଦର ରହିଛି ଏବଂ ରହିଥିବ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ଦାୟାଦ ଭାବେ 1964 ମସିହା ଫେବୃଆରୀ 14 ଜନ୍ମଗ୍ରହଣ କରିଥିଲେ ଲୁଲୁ ବିଜେବି କଲେଜରୁ ରାଜନୀତି ବିଜ୍ଞାନରେ ବିଏ ପାସ୍ କଲେ 1983 ମସିହାରେ ଛାତ୍ର କଂଗ୍ରେସର ରାଜ୍ୟଶାଖାର ଯୁଗ୍ମ ସମ୍ପାଦକ ଭାବେ ତାଙ୍କୁ ଦାୟିତ୍ୱ ମିଳିଲା 1987 ମସିହାରେ ଛାତ୍ର କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ 1996 ମସିହାରେ ଲୁଲୁ ମହାପାତ୍ରଙ୍କୁ ଯୁବ କଂଗ୍ରେସର ସଭାପତି ଦାୟିତ୍ୱ ମିଳିଥିଲା 1995 ନିର୍ବାଚନରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ଆସନରୁ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ ଲୁଲୁ ପରବର୍ତ୍ତୀ 2 ନିର୍ବାଚନ ଅର୍ଥାତ୍ 2000 ଓ 2004 ମସିହାରେ ମଧ୍ୟ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଉଭୟ ବିଧାୟକ ଓ ଯୁବ ସଂଗଠନର ଦାୟିତ୍ୱକୁ ସେ ଅତ୍ୟନ୍ତ ସଫଳତାର ସହ ତୁଲାଇ ପାରିଥିଲେ ସଫଳତାର ଶୀର୍ଷକୁ ଛୁଇଁଥିବା ଲୁଲୁ 2009 ଓ 2014 ମସିହାରେ ହାରିଯାଇଥିଲେ ତା ସତ୍ତ୍ୱେ ମଧ୍ୟ ଅଞ୍ଚଳବାସୀଙ୍କ ପ୍ରତି ସେ ସବୁବେଳେ ସମ୍ପର୍କ କରିଥିଲେ ଏପରି ଅସମୟରେ ହଠାତ୍ ସେ ଆମ ନିକଟରୁ ଚାଲିଯିବା ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି ବିଶେଷ କରି ଓଡ଼ିଶାର ଯୁବ ସମାଜକୁ କେବଳ କଂଗ୍ରେସ ଦଳ ନୁହେଁ ଓଡ଼ିଶା ସମଗ୍ର ଯୁବ ସମାଜକୁ ସ୍ତମ୍ଭୀଭୂତ କରିଛି ଏକଦମ ସିଏ ସାଲିସବିହୀନ ବ୍ୟକ୍ତି ଥିଲେ ଯେଉଁ କଥା ନିଷ୍ପତ୍ତି କରୁଥିଲେ ଭାବି ଚିନ୍ତିକି ନିଷ୍ପତ୍ତି କରୁଥିଲେ ନିଷ୍ପତ୍ତି ପରେ ସିଏ ଓହରୁ ନଥିଲେ କେବେ ସେ ନିଷ୍ପତ୍ତିରୁ ଏବଂ ତାକୁ ଯେକୌଣସି ପରିସ୍ଥିତିରେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରୁଥିଲେ ସେଥିରେ କଂଗ୍ରେସ ଦଳର ସୁଫଳ ପାଉଥିଲା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମରାତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦାରୁଣ କଷ୍ଟକୁ ସହ୍ୟ କରିବା ପାଇଁ ରାଜନୀତି କେନ୍ଦ୍ରବିନ୍ଦୁର ଚର୍ଚ୍ଚାରେ ଥିଲାବେଳେ ହିଁ ସେପ୍ଟେମ୍ବର ମାସରେ ତାଙ୍କର ଦେହ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା ପ୍ରଥମେ ଆମ୍ରି ଓ ପରେ ଗୁରଗାଓଁର ମେଦାନ୍ତ ମେଡିସିଟି ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାରିଯାଇଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଛାଡ଼ିଯାଇଛନ୍ତି ଦୁଇ ଭାଇ ପତ୍ନୀ ନମିତା ଓ ଏକମାତ୍ର ଝିଅ ଉପାସନାଙ୍କୁ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅମ୍ବୁଜ ବିଶୋଇ NBC News